ଯିବା ନା ଏବେ? ଆରେ ଅଛି, କାମ ଅଛି, ଚାଲ ଯିବା, ମୋର କାମ ଅଛି। ମୁଁ ଆସିବି, ମୁଁ ଦୋକାନ ଖୋଲିବି ନା ସେଇଭଳିଆ ବସିଥିବି ତୋ। ନା ରେ ବାବା, ସିଏ କାମ ଅଛି, ତା ଗାଡ଼ି କାମ କରିଯିବ। ଆରେ ପଛୁ ମାର, ପଛୁ ପଛୁ ମାର। ହଁ ହାତ ବିନ୍ଧିଲାନି ନା ବିନ୍ଧିନି? ପାଣିଲ ଖେଳୁଛୁ। ଆନା ଆନା, ଘଣ୍ଟେ ଖୋଲିନି, କ'ଣ ହେଲା? ଦେଶ ରହି ଛୋଟ। ଏ ଦେଖ ଦେଖ ଦେଖ, ପାଣି କମ ନା ନା, ଜଣା ଏଠି ରୁହ।